ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଆମେ ନାଉନ୍ ବିଷୟରେ ପଢି ସାରିଲେଣି। ନାଉନ୍ର କ୍ୟାଟେଗୋରି ଗୁଡ଼ିକ ଜାଣିସାରିଛେ, କାଉଣ୍ଟେବଲ୍ ନାଉନ୍ ଏବଂ ଆନକାଉଣ୍ଟେବଲ୍ ନାଉନ୍ ମଧ୍ୟ ଜାଣିସାରିଛେ। ଆଜି ଆମେ ଜାଣିବା ନାଉନ୍ ଜେଣ୍ଡର। ନାଉନ୍ଟି କ'ଣ ହେବ, ମସ୍କୁଲାଇନ୍ ହେବ ନା ଫେମିନାଇନ୍ ହେବ, ମାନେ ପୁଂଲିଙ୍ଗ ହେବ ନା ସ୍ତ୍ରୀଲିଙ୍ଗ ହେବ। ତେବେ ଚାଲ ଆଜି ଦେଖିବା ନାଉନ୍ ଜେଣ୍ଡର। ଦେଖ ନାଉନ୍ ଜେଣ୍ଡର କ'ଣ, ୱି ନୋ ଦାଟ୍ ଲିଭିଂ ବିଙ୍ଗ୍ ଆର୍ ଅଫ୍ ଆଇଦର୍ ଦ ମେଲ୍ ଅର୍ ଫିମେଲ୍। ଆମେ ଜାଣୁ ଯେ ଯେତେ ଲିଭିଂ ବିଙ୍ଗ୍, ମାନେ ଯେତେ ସବୁ ବଞ୍ଚି ରହିଥିବା ପ୍ରାଣୀ, ଯେତେ ସବୁ ଜୀବନ୍ତ ପ୍ରାଣୀ, ସେମାନେ ଏକ ମେଲ୍ ହେଇଥିବେ ନହେଲେ ଫିମେଲ୍ ହେଇଥିବେ। ତେଣୁ ମେଲ୍ ପାଇଁ ଆମେ କ'ଣ କରିବା, ଫିମେଲ୍ ପାଇଁ କ'ଣ ଲେଖିବା। ଆଣ୍ଡ ସମ୍ ଆର୍ ନାଇଦର୍ ମେଲ୍ ନର୍ ଫିମେଲ୍। ତା ଭିତରୁ କିଛି ଅଛନ୍ତି ଯେଉଁମାନେ ମେଲ୍ରେ ବି ଯିବେ ନାହିଁ କି ଫିମେଲ୍ରେ ମଧ୍ୟ ଯିବେ ନାହିଁ। ତେଣୁ ସେଇ ଯେଉଁ ଯେତେ ନାଉନ୍ ଅଛି ସେଗୁଡ଼ିକୁ ଆମେ କ୍ୟାଟେଗୋରି ଅନୁଯାୟୀ ବିଭାଗ କରୁଛେ। ଦେଖ ନାଉନ୍ କ'ଣ କରିଥାଏ ନା, ନା ଡନ୍ ଜେଣ୍ଡର ଅଫ୍ ନାଉନ୍ ଅଫନ୍ ଏଫେକ୍ଟ ଦ ଫର୍ମ ଅଫ୍ ଅଦର୍ ୱାର୍ଡ ଇନ୍ ଦ ସେଣ୍ଟେନ୍ସ। ମାନେ ନାଉନ୍ର ଜେଣ୍ଡରଟା ଏଫେକ୍ଟ ପକାଇଥାଏ, ମାନେ ତାର ପ୍ରଭାବ ପକାଇଥାଏ ସେଣ୍ଟେନ୍ସର ଅନ୍ୟ ୱାର୍ଡ ଗୁଡ଼ିକ ଉପରେ। କେମିତିକା ଏଠି ଦେଖ, ରାମ ଇଜ୍ ଏ ଗୁଡ୍ ବଏ ଆଣ୍ଡ ଗୀତା ହିଜ୍ ସିଷ୍ଟର। ତାହେଲେ ଦେଖ ଏଇଥିରୁ ଆମେ ଜାଣିପାରୁଛେ ରାମ ଲେଖା ହେଲା, ତାକୁ ରାମ ଯେଉଁ ନାଉନ୍ଟା ସିଏ ଗୋଟେ ପୁଅ ପିଲା ହିସାବରେ ତାକୁ ଗ୍ରହଣ କରାହେଲା, ମସ୍କୁଲାଇନ୍ ଜେଣ୍ଡର ହିସାବରେ ଗ୍ରହଣ କରାହେଲା। ତେଣୁ କ'ଣ କରାହେଲା ନା ତାଠି ହିଜ୍ ଲଗାଣିଆ ହେଲା। ଏଠି ଦେଖିପାରୁଛ ହିଜ୍ ଲାଗିଲା ନା ନାହିଁ, ସେଇ ଅନୁଯାୟୀ ଆମେ ନାଉନ୍କୁ କେମିତିକା ଏଫେକ୍ଟ ପକାଉଛୁ ଦେଖିଲ। ନାଉନ୍ ଜେଣ୍ଡର୍କୁ କ୍ୟାଟେଗରାଇଜ୍ କରିଛେ କେତେ ଭାଗରେ, ଚାରି ଭାଗରେ। କ'ଣ କ'ଣ ନା ମସ୍କୁଲାଇନ୍, ଫେମିନାଇନ୍, କମନ୍ ଜେଣ୍ଡର୍ ଏବଂ ନ୍ୟୁଟ୍ରାଲ୍ ଜେଣ୍ଡର୍। ଆମେ ଏଇ ଚାରି ଭାଗରେ ନାଉନ୍ ଜେଣ୍ଡର୍କୁ ବିଭକ୍ତ କରୁଛେ। ଚାଲ ଏଗୁଡ଼ିକ ଗୋଟେ ଗୋଟେ ଦେଖିନେବା କ'ଣ କ'ଣ ସେ ବିଷୟରେ ଜାଣିବା। ଦେଖ ପ୍ରଥମେ ମସ୍କୁଲାଇନ୍ ଜେଣ୍ଡର୍, ତୁମେ ଏଇ ଯେଉଁ ପାଖରେ ଚିତ୍ର ଦେଖୁଛ ଏ କ'ଣ, ଏ ଗୋଟେ ଛୋଟ ପିଲା। ଆଚ୍ଛା ଚିତ୍ରଟା ଦେଖିକି ତୁମେ ଜାଣିପାରୁଛ ଇଏ ପୁଅ ନା ଝିଅ, ଗୋଟେ ପୁଅ ପିଲା ଜାଣିପାରୁଛ। ତାହେଲେ ଏହାକୁ କ'ଣ କରାଯିବ, ମସ୍କୁଲାଇନ୍ ଜେଣ୍ଡର୍ରେ ଗଣାଯିବ। ତାହେଲେ ଏହାର ମସ୍କୁଲାଇନ୍ ଜେଣ୍ଡର୍ର ଡିଫିନେସନ୍ କ'ଣ, ଦେଖ ମସ୍କୁଲାଇନ୍ ଜେଣ୍ଡର୍ ଇଜ୍ ଏ ଗ୍ରାମାଟିକାଲ୍ କ୍ୟାଟେଗୋରି ୟୁଜ୍ ଟୁ କ୍ଲାସିଫାଏ ନାଉନ୍ ଆଣ୍ଡ ପ୍ରୋନାଉନ୍ସ ଦାଟ୍ ରେଫର୍ ଟୁ ମେଲ୍ ଅର୍ ଥିଙ୍ଗସ୍ ଦାଟ୍ ଆସୋସିଏଟେଡ୍ ୱିଥ୍ ଦେମ୍। ମାନେ ମେଲ୍ସ ହେଇଥିବ ମାନେ କ'ଣ ହେଇଥିବ, ସେ ନିଶ୍ଚିତ ପୁରୁଷ ହେଇଥିବ ଏବଂ ସେଇ ଯେଉଁ ଥିଙ୍ଗସ୍ ଆସୋସିଏଟେଡ୍ ୱିଥ୍ ଦେମ୍, ମାନେ ଯାହା ବି ଜିନିଷ ଥିବ ସେଗୁଡ଼ିକ ଯେମିତି ସେ ପୁରୁଷ, ମାନେ ସେ ନାଉନ୍ଟା ଯେଉଁ ପୁରୁଷ ନାଉନ୍ ତା ସହିତ ଆସୋସିଏଟେଡ୍ ହେଇଥିବ, ତା ସହିତ କିଛି ସମ୍ବନ୍ଧ ଥିବ ହେଲା। ମାନେ ନାଉନ୍ ଏବଂ ପ୍ରୋନାଉନ୍ ଦୁଇଟା ଯାକ ଯେମିତିକା କ'ଣ ହେଇଥିବ ନା ମସ୍କୁଲାଇନ୍ ଜେଣ୍ଡର୍, ମାନେ ମେଲ୍ ହେଇଥିବ। ଦେଖ ତାର ଉଦାହରଣ କିଛି ନେଇନେବା, ମସ୍କୁଲାଇନ୍ ନାଉନ୍ସ କ'ଣ କ'ଣ ନା ମେନ୍, ମେନ୍ ମାନେ ପୁରୁଷ ଲୋକ ମଣିଷ, ଏମିତି ଜାଣିପାରୁଛେ ଆମେ। ଏଇଠି ମେନ୍ ଲେଖା ହେଲା ମାନେ ଆମେ ଜାଣିପାରୁଛେ ମଣିଷଟା କ'ଣ ହେଇଥିବ, ପୁରୁଷ ଲୋକ। ଫାଦର୍ ବାପା, ସନ୍ ପୁଅ, ହଜବେଣ୍ଡ ସ୍ୱାମୀ, ଅଙ୍କଲ ମାନେ ଦାଦା କାକା, ବ୍ରଦର ଭାଇ, କିଂ ରାଜା, ଆକ୍ଟର ଅଭିନେତା, ଜେଣ୍ଟେଲମ୍ୟାନ ଭଦ୍ର ବ୍ୟକ୍ତି, ସାର୍ ମହାଶୟ, ଇଏ ଯେତେ ସବୁ ଆମେ ଦେଖିଲେ ଏଗୁଡ଼ିକ ସବୁ ପୁରୁଷ ଲୋକକୁ ସମ୍ବୋଧନ କରି କୁହାହେବେ ନା ନାହିଁ। ନା ତୁମେ କ'ଣ ଖୁଡ଼ିକୁ କାକିଙ୍କୁ କ'ଣ ଅଙ୍କଲ ଡାକିବ, ନା ବ୍ରଦରକୁ ତୁମର ଯେଉଁ ସିଷ୍ଟର, ତୁମର ଯେଉଁ ଭଉଣୀ ତାକୁ କ'ଣ ବ୍ରଦର ଡାକିବ କି, ତୁମ ଭାଇକି ତୁମ ବ୍ରଦର ଡାକିବ। ତେଣୁ ଏଇଥିରୁ ତୁମେ ଜାଣିପାରୁଛ ଯେତେ ସବୁ ଆମେ ଉଦାହରଣ ଦେଲେ ଏଗୁଡ଼ିକ ସବୁ ପୁରୁଷ ଲୋକକୁ ବୁଝାଇଥାଏ। ତେଣୁ ପୁରୁଷ ଲୋକକୁ ଯେଉଁ ଜେଣ୍ଡର ବୁଝାଇଥାଏ ତାକୁ ଆମେ ଇଂଲିଶ ଗ୍ରାମାରରେ ମସ୍କୁଲାଇନ୍ ଜେଣ୍ଡର ବୋଲି କହିଥାଏ। ଦେଖ ପ୍ରୋନାଉନ୍ କ'ଣ କ'ଣ ଅଛି ଯେଉଁଗୁଡ଼ିକ କି ମସ୍କୁଲାଇନ୍ ଜେଣ୍ଡରର ପ୍ରୋନାଉନ୍, ମସ୍କୁଲାଇନ୍ ଜେଣ୍ଡର ପାଇଁ ଆମେ ହି ଲେଖିବା ଏବଂ ଆଉ କ'ଣ ନା ହିମ୍ ଲେଖିବା, ହିଜ୍ ଲେଖିବା। ଆମେ ତାର କିଛି ଯଦି ଉଦାହରଣ ନେବା ସେଣ୍ଟେନ୍ସ ମାଧ୍ୟମରେ ତୁମେ ଭଲ ଭାବରେ ବୁଝିପାରିବ। ଦେଖ ଏଇଠି ଲେଖିଛି ମୁଁ ଗୋଟେ, ଏକ ନମ୍ବରଟା ଦ ମେନ୍ ୱାକ୍ଡ କନ୍ଫିଡେଣ୍ଟଲି ଇନ୍ ଟୁ ଦ ରୁମ୍ ଗ୍ରିଟିଂ ଏଭ୍ରିୱାନ୍ ୱିଥ୍ ଏ ସ୍ମାଇଲ୍। ଏଇଟା ଦେଖ ଦ ମେନ୍ ୱାକ୍ଡ, ଏଇ ଦେଖ ମେନ୍ଟା ଏଇଟା କ'ଣ ହେଇଛି କହିଲେ, ଏଇଟା ମସ୍କୁଲାଇନ୍ ଜେଣ୍ଡର। ଆମେ ମେନ୍ ମାନେ ଜାଣିପାରୁଛେ ପୁରୁଷ ଲୋକଟି ଚାଲି ଚାଲି ଯାଉଥିଲା, କନ୍ଫିଡେଣ୍ଟଲି ଚାଲି ଚାଲି ଯାଉଥିଲା ତା ରୁମ୍କୁ ଏବଂ ଗୋଟେ ସ୍ମାଇଲ୍ ଦେଇଗଲା। ତାପରେ ଏଇଠି ଦେଖ ଆଉ ଗୋଟେ ଅଛି, ଦ ଷ୍ଟ୍ରଙ୍ଗ ମ୍ୟାନ୍ ଲିଫ୍ଟେଡ୍ ଦ ହେଭି ୱେଟ୍ ୱିଥ୍ ହିଜ୍। ଏଇଛି ମେନ୍ ଷ୍ଟ୍ରଙ୍ଗ ମ୍ୟାନ୍ ଲେଖା ହେଇଛି, ଏଇ ମେନ୍ ମ୍ୟାନ୍ଟା କ'ଣ ମସ୍କୁଲାଇନ୍ ଜେଣ୍ଡର ନା ନାହିଁ, ମସ୍କୁଲାଇନ୍ ଜେଣ୍ଡର ଜାଣିପାରୁଛୁ ଆମେ ମେନ୍ ମାନେ ପୁରୁଷ ଲୋକକୁ ବୁଝାଉଛୁ। ଏଠି ଥାର୍ଡ଼ରେ କ'ଣ ହେଇଛି ନା ଦ ବ୍ରେକିଂ ଫଟ୍ ଭାଇଲେଣ୍ଟଲି ଇନ୍ ଦ ୱାର୍ ଇଭେନ୍ ହି ୱାଜ୍ ଆଉଟ୍ ନମ୍ବର। ଦେଖ ଏଇଠି କ'ଣ ଅଛି, ଦ ବ୍ରେଭ୍ କିଂ, ଏଇଠି କିଂ କ'ଣ ନାଉନ୍, ଏଇ ନାଉନ୍ଟା କ'ଣ ମସ୍କୁଲାଇନ୍ ଜେଣ୍ଡର। ଏଇ ନାଉନ୍ ପାଇଁ ତାର ପ୍ରୋନାଉନ୍ ଦେଖ ଏଇଠି ବସିଛି କ'ଣ ନା ହି ବସିଛି, ଏଇ ନାଉନ୍ ପାଇଁ ପ୍ରୋନାଉନ୍ ଏଠି ହି ବସିଛି, ଏଇଟା ମଧ୍ୟ ଏଇ ହିଟା କେଉଁଥିରେ ଯାଉଛି ମସ୍କୁଲାଇନ୍ ପ୍ରୋନାଉନ୍ରେ। ଦେଖ ଏଇଠି ମସ୍କୁଲାଇନ୍ ପ୍ରୋନାଉନ୍ରେ ହେଇଥିଲା ନା ନାହିଁ ଦେଖିପାରିଲ। ଏଇଠି ତାହେଲେ ଜାଣିପାରୁଛ ତୁମେ ଯେ ଗୋଟେ ସେଣ୍ଟେନ୍ସରେ ମସ୍କୁଲାଇନ୍ ଜେଣ୍ଡର ମାନେ ଜେଣ୍ଡରଟା କେମିତିକା ଅନ୍ୟ ପାର୍ଟ ଉପରେ ପ୍ରଭାବ ପକାଉଛି। ଏଇଠି ଯଦି ଆମେ କିଙ୍ଗ ବଦଳର କୁଇନ୍ ଲେଖିଥାନ୍ତେ ତାହେଲେ ଏଠି ସି ଲେଖିଥାନ୍ତେ, ଯେହେତୁ ଏଠି କିଙ୍ଗ ପୁରୁଷ ତେଣୁ ତା ପାଇଁ ପୁରୁଷ ପ୍ରୋନାଉନ୍ ହି ଲେଖିଲେ। ବୁଝି ହେଇଛି ଏତିକି ପର୍ଯ୍ୟନ୍ତ, ଆମେ ନେକ୍ସଟ ଦେଖିବା।
ଦେଖ ଫେମିନାଇନ୍ ଜେଣ୍ଡର ଏ ଚିତ୍ରଟି ଦେଖିଲ, ଏ ଚିତ୍ରଟି ଯେଉଁ ଦେଖୁଛ ଏ ଚିତ୍ରରୁ କ'ଣ ବୁଝୁଛ? ଫେମିନାଇନ୍ ଜେଣ୍ଡର ତାହେଲେ କାହାକୁ କୁହାଯିବ? ସବୁ ମହିଳା, ସ୍ତ୍ରୀ ଲୋକ, ଝିଅ ଏମାନଙ୍କୁ ସବୁ କୁହାଯିବ ଫେମିନାଇନ୍ ଜେଣ୍ଡର ନା ନାହିଁ? ଫେମିନାଇନ୍ ଜେଣ୍ଡର ଦେଖ ତାର ଡେଫିନେସନ କ'ଣ ହବ। ଫେମିନାଇନ୍ ଜେଣ୍ଡର ଇନ୍ ଇଂଲିଶ ଗ୍ରାମାର ଇଜ୍ ୟୁଜ୍ ଟୁ ରେଫର୍ ଏ ନାଉନ୍ସ ଅର୍ ପ୍ରୋନାଉନ୍। ଫେମିନାଇନ୍ ଜେଣ୍ଡର କ'ଣ ହେଇଥାଏ ନା ନାଉନ୍ ଏବଂ ପ୍ରୋନାଉନ୍ ଦାଟ୍ ଡିନୋଟ୍ ଫିମେଲ୍ ବିଙ୍ଗସ୍, ମାନେ ଯାହାକି ଜଣେ ମହିଳାଙ୍କୁ ସମ୍ପର୍କିତ ଆସୁଥିବ, କିମ୍ବା ମହିଳା ହେଇଥିବେ କିମ୍ବା ମହିଳାଙ୍କ ସହିତ ସମ୍ପର୍କିତ ହୋଇଥିବ, ବୁଝିପାରୁଛ? ସେଇଟା କ'ଣ ହେଇଥିବ ନା ଜଣେ ହ୍ୟୁମାନ ହେଇଥିବ, ଜଣେ ମଣିଷ ହେଇଥିବ, କିମ୍ବା ଜଣେ ଏନିମାଲ୍କୁ ମଧ୍ୟ ଫେମିନାଇନ୍ ଜେଣ୍ଡରରେ ନିଆଯାଏ, ବାର୍ଡ଼ସ୍କୁ ମଧ୍ୟ ଫେମିନାଇନ୍ ଜେଣ୍ଡରରେ ନିଆଯାଏ। ଆମେ ସେ ବିଷୟରେ ଆଗକୁ ପଢ଼ିବା। ଦେଖ ଆମେ ଫେମିନାଇନ୍ ଜେଣ୍ଡରର କିଛି ଏକ୍ଜାମ୍ପଲ୍ ନେଇନେବା। ଏଇଠି ଦେଖ ଓମେନ, ଓମେନ୍ କହିଲେ ଆମେ ଜାଣିପାରୁଛେ ମହିଳା, ମହିଳା କହିଲେ ଆମେ ସ୍ତ୍ରୀ ଲୋକକୁ ବୁଝେଇବା ନା ନାହିଁ, ତେଣୁ ସିଏ ଫେମିନାଇନ୍ ଜେଣ୍ଡର ଯିବ। ମଦର, ଡଟର, ୱାଇଫ୍, ଆଣ୍ଟ, ସିଷ୍ଟର, କୁଇନ୍, ଆକ୍ଟ୍ରେସ୍, ଲେଡ଼ି, ମ୍ୟାଡ଼ମ୍, ଏସବୁ ଯେତେ ଦେଖୁଛ ଏସବୁ ୟୁଜ୍ ଆମେ କାହା ପାଇଁ କରିଥାଏ? ଜଣେ ସ୍ତ୍ରୀ ଲୋକ ପାଇଁ, ଜଣେ ଝିଅ ପାଇଁ, ଜଣେ ମହିଳାଙ୍କ ପାଇଁ ଏଇସବୁ ୱାର୍ଡ଼ସ୍ ଗୁଡ଼ିକ ଆମେ ୟୁଜ୍ କରିଥାଏ ନା ନାହିଁ? ଏଇ ଯେଉଁ ଫେମିନାଇନ୍ ଜେଣ୍ଡରର ନାଉନ୍ ଆମେ ଦେଖିଲେ, ଫେମିନାଇନ୍ ଜେଣ୍ଡରର ପ୍ରୋନାଉନ୍ ଗୁଡ଼ିକ କ'ଣ କ'ଣ ନା ସି ଏବଂ ହାର୍, ଏଇ ଦୁଇଟା ୟୁଜ୍ କରିଥାଏ ଆମେ। ଯଦି ଗୋଟେ ଝିଅ ନାମ ଲେଖିଲେ ଆମେ, ଧର ଲେଖିବା ଆମେ ସୀତା ଇଜ୍ ଏ ଗୁଡ୍ ଗାର୍ଲ, ସି ଇଜ୍ ଷ୍ଟଡିଙ୍ଗ ଇନ୍ କ୍ଲାସ୍ ଏକ୍ସ, ତାହେଲେ ଜାଣିପାରୁଛ ଏଠି ଆମେ ସୀତା ଲେଖିଲେ ସେଇଥିପାଇଁ ଆମେ ଏଠି କ'ଣ ଲେଖୁଛେ ସି ଲେଖୁଛେ ତାର ପ୍ରୋନାଉନ୍। ଦେଖ ତା ପାଇଁ କିଛି ଉଦାହରଣ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ଏକ୍ଜାମ୍ପଲ୍ ଦେଖ, ଏଠି ଦେଖ ଫାର୍ଷ୍ଟ ଏକ୍ଜାମ୍ପଲ୍ଟା କ'ଣ ଅଛି, ଦା ଓମେନ୍ ୱାଜ୍ ୱାକିଂ ଡାଉନ୍ ଦ ଷ୍ଟ୍ରିଟ୍। ଏଠି ଜାଣିପାରୁଛ ସ୍ତ୍ରୀ ଲୋକଟି ରାସ୍ତାର ତଳକୁ ଯାଉଛନ୍ତି, ତାହେଲେ ଏଠି ଓମେନ୍, ଏଇଠୁ ଜାଣିପାରୁଛ ଓମେନ୍ ମାନେ କ'ଣ, ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକମାନେ ଏଇଟା କ'ଣ ହେଇଥିବ ଫେମିନାଇନ୍। ଏଠି ଦେଖ ଆଉ ଗୋଟେ ଅଛି, ଦା ଗାର୍ଲ ୱାଜ୍ ପ୍ଲେଇଂ ଇନ୍ ଦ ପାର୍କ, ଏଇ ଯେଉଁ ଗାର୍ଲ, ଗାର୍ଲଟା କ'ଣ ଝିଅ, ଝିଅମାନେ କ'ଣ କେଉଁଥିରେ ଯିବ ଫେମିନାଇନ୍ରେ, ତାହେଲେ ଏଇଠି ତୁମେ ଜାଣିପାରୁଛ ଫେମିନାଇନ୍ ଜେଣ୍ଡର। ଦା ଡଟର ୱାଜ୍ ହେଲ୍ପିଂ ହାର୍ ମଦର ୱିଥ୍ ଦ କୁକିଂ, ଦେଖିପାରୁଛ ଏଠି ଡଟର ଅଛି, ଡଟର ମାନେ କ'ଣ ଝିଅ, ଡଟର ମାନେ କ'ଣ ଝିଅ, ଝିଅଟା କ'ଣ ଫେମିନାଇନ୍, ସେ ଫେମିନାଇନ୍ ପାଇଁ ତାର ପ୍ରୋନାଉନ୍ ଏଠି ଦେଖ ହାର୍ ଲେଖାହେଇଛି, ଏଠି ହିଜ୍ ଲେଖା ହେଇ ନାହିଁ ହାର୍ ଲେଖାହେଇଛି, ବୁଝିପାରୁଛ ଏଠି ପ୍ରୋନାଉନ୍ଟା ଥିଲା ନା ନାହିଁ ହାର୍, ଆମେ ଏଠି ତାର ପ୍ରୋନାଉନ୍ ହାର୍ ଲେଖିଛେ। ଯଦି ଏଠି ଥାନ୍ତା କ'ଣ ସନ୍ ଥାନ୍ତା, ତାହେଲେ ଆମେ ଏଠି କ'ଣ ଲେଖିଥାନ୍ତେ ହିଜ୍ ଲେଖିଥାନ୍ତେ, ଯେହେତୁ ଝିଅ ଫେମିନାଇନ୍ ଅଛି ତେଣୁ ତାର ପ୍ରୋନାଉନ୍ ହିସାବରେ ଆମେ କ'ଣ ଲେଖିଛେ ହାର୍ ଲେଖିଛେ, ବୁଝି ହେଇଛି ଏତିକ। ନେକ୍ସଟ ଦେଖିବା, ଦେଖ କମନ୍ ଜେଣ୍ଡର, କମନ୍ ଜେଣ୍ଡର ଏଇ ଦେଖିଲ ଚିତ୍ର ଦେଖିବ, ଏଇଥିରୁ ତୁମେ କହିପାରିବ ଯେ ଏହାକୁ ଆମେ କ'ଣ କହିବା। କମନ୍ ଜେଣ୍ଡର ମାନେ କ'ଣ କହିଲ, ଯେଉଁଗୁଡ଼ିକ ଉଭୟ ସେଥିରେ ଥିବେ, ତୁମେ କୁହ ଟିଚର କହିଲେ, ଖାଲି ମୁଁ ଟିଚର କହିଲି, ଲେଡ଼ି ଟିଚର କହି ନାହିଁ କି ଜେଣ୍ଟସ ଟିଚର କହି ନାହିଁ କି କୌଣସି ଟିଚରଙ୍କର ନାମ ବି ନାହିଁ, ଖାଲି ଟିଚର କହିଲି, ତୁମେ ଟିଚରଟାକୁ କେଉଁଥିରେ ଲଗେଇବ କୁହ, ଟିଚର ତୁମର ଶିକ୍ଷକ, ତୁମେ ସେଥିରେ କେଉଁଥିରେ ଲଗେଇବ, ତାକୁ ଫେମିନାଇନ୍ରେ ଲଗେଇ ରଖିବ ନା ମସ୍କୁଲାଇନ୍ରେ ରଖିବ, ଯେହେତୁ କିଛି ଜଣା ନାହିଁ, ଟିଚର ଉଭୟ, ଯେଉଁ ମ୍ୟାଡ଼ାମ ତାଙ୍କୁ ବି ଟିଚର କୁହାଯାଉଛି, ଯେଉଁ ସାର୍ ପଢ଼ାଉଛନ୍ତି ତାଙ୍କୁ ବି ଟିଚର କୁହାଯାଉଛି, ତେଣୁ ତାଙ୍କୁ କ'ଣ କୁହାଯିବ? ଯେଉଁ ଜେଣ୍ଡରରେ ମାନେ ଯେଉଁ ୱାର୍ଡ଼ରେ ଆମକୁ କିଛି ଡିଫାଇନ୍ କରାହେଇନଥିବ, ମାନେ ସାଧାରଣ ଆସୁଥିବ ଟିଚର, ଡକ୍ଟର, ଏଗୁଡ଼ିକ କ'ଣ, ଡକ୍ଟର ମାନେ ସେଥିରେ ଲେଡ଼ି ଡକ୍ଟର ମଧ୍ୟ ଥିବ, ଜେଣ୍ଟସ ଡକ୍ଟର ମଧ୍ୟ ଥିବେ, ତେଣୁ ସେହିସବୁ ଜିନିଷକୁ ଆମେ କ'ଣ କହିବା କମନ୍ ଜେଣ୍ଡର। ଦେଖ ତାର ଡେଫିନେସନ, କମନ୍ ଜେଣ୍ଡର ଇଜ୍ ଏ ଗ୍ରାମାଟିକାଲ କାଟେଗୋରୀ ୟୁଜ୍ ଟୁ କ୍ଲାସିଫାଏ ନାଉନ୍ ଆଣ୍ଡ ପ୍ରୋନାଉନ୍ସ ଦାଟ୍ ରେଫର୍ ଇଣ୍ଡିଭିଜୁଆଲ୍ସ ଅର୍ ଥିଙ୍ଗସ୍ ଦାଟ୍ ଆର୍ ନଟ୍ ସ୍ପେସିଫାଏ ମେଲ୍ ଅର୍ ଫିମେଲ୍, ଯେଇଟି ମେଲ୍ କିମ୍ବା ଫିମେଲ୍ ନଟ୍ ସ୍ପେସିଫାଏ ମାନେ ସ୍ପେସିଫାଏ କରାଯାଇନଥିବ ସେଇ ଜାଗାରେ ତୁମେ କ'ଣ ଜାଣିବ ସେଇଟା କମନ୍ ଜେଣ୍ଡର ବୋଲି। କମନ୍ ଜେଣ୍ଡର ଇଜ୍ କାଟେଗୋରୀ ଦାଟ୍ ଇନକ୍ଲୁଡ୍ସ ବୁଥ୍ ମେଲ୍ ଅର୍ ଫିମେଲ୍, ମେଲ୍ ଏବଂ ଫିମେଲ୍ ଉଭୟକୁ କମନ୍ ଜେଣ୍ଡର କୁହାଯାଏ, ଯେଉଁଟା ଉଭୟ ଥିବ କିଛି ସ୍ପେସିଫାଏ କରାହେଇନଥିବ ତାକୁ କମନ୍ ଜେଣ୍ଡର କୁହାଯିବ। ଦେଖ ତାର କିଛି ଉଦାହରଣ, ମେଲ୍ ଫିମେଲ୍ ଉଭୟ ଅଛନ୍ତି ଟିଚର, ଡକ୍ଟର, ଡକ୍ଟର ମଧ୍ୟ ମେଲ୍ ଫିମେଲ୍ ଉଭୟ ଅଛନ୍ତି ନା ନାହିଁ, ଫ୍ରେଣ୍ଡ ତୁମର ସାଙ୍ଗ, ତୁମେ ଯେଉଁ ସ୍କୁଲରେ ପାଠ ପଢୁଛ, ତୁମର ପୁଅ ସାଙ୍ଗ ବି ଅଛନ୍ତି, ଝିଅ ସାଙ୍ଗ ବି ଅଛନ୍ତି, ସବୁ ରକମ ସାଙ୍ଗ ମିଶିକି ଅଛନ୍ତି ନା ନାହିଁ, ସାଙ୍ଗ କହିଲେ କ'ଣ ବୁଝିବ ସେଥିରେ କ'ଣ କିଛି ନିର୍ଦ୍ଦିଷ୍ଟ କାହାକୁ ବୁଝେଇଛି? ଯଦି ସୀତା ଇଜ୍ ମାଇ ଫ୍ରେଣ୍ଡ କୁହାବ ତାହେଲେ ସେଠି ଜାଣିଦେବ ସୀତା ହେଉଛି ଝିଅ ନା ନାହିଁ, ରାମ ଇଜ୍ ମାଇ ଫ୍ରେଣ୍ଡ ତାହେଲେ ସେଠି ଜାଣିଦେବ ରାମ କୁହାହେଲା ମାନେ ରାମ ହେଉଛି ମୋର ସାଙ୍ଗ, ରାମ ଗୋଟେ ପୁରୁଷ ଲୋକର ନାମକୁ ବୁଝାଉଛି ତେଣୁ ସେଇଟା ମସ୍କୁଲାଇନ୍ରେ ଚାଲିଯିବ। କିନ୍ତୁ ଖାଲି ଫ୍ରେଣ୍ଡ ଯଦି କୁହାହବ ଆଇ ହାଭ୍ ଟୁ ଫ୍ରେଣ୍ଡ ସେଠି କ'ଣ ବୁଝିବ? ଏଇ ଯେଉଁ ଫ୍ରେଣ୍ଡସଟା ସେଇଟା ଗୋଟେ ନାଉନ୍ ନା, ସେ ନାମଟା କ'ଣ ବୁଝିବ? ସେଇ ଜାଗାରେ ନାମ କ'ଣ ହେଉଛି ନା କମନ୍ ଜେଣ୍ଡର ଯିବ, ବୁଝିହେଉଛି? ଷ୍ଟୁଡେଣ୍ଟ, ପ୍ୟାରେଣ୍ଟ, କୋସିନ୍, ସିବ୍ଲିଙ୍ଗସ୍, ନାଇବର, କଲେଜ, ଏଗୁଡ଼ିକ ଯେତେ ସବୁ ଦେଖୁଛ ନା ଏସବୁ ହେଉଛି କମନ୍ ଜେଣ୍ଡରର ଉଦାହରଣ। ଦେଖ ତାର କିଛି ଯଦି ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା ତାହେଲେ ତୁମେ ଭଲ ଭାବରେ ବୁଝିପାରିବ। ଏଇଠି ଦେଖ ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଛି, ଏକରେ ଦା ଟିଚର୍ ଏକ୍ସପ୍ଲେନ୍ ଦ ଲେସନ୍ ଟୁ ଦ ଷ୍ଟୁଡେଣ୍ଟ ପେସେନ୍ସଲି,
देख ये जो टीचर लगी टीचर टा जानपर ये कौन कमन जेंडर किए टीचर किसी कहनी लेडी टीचर कि जेन्ट्स टीचर किसी कहनी स्पेसीफाई कराई जमी कहला स्पेसीफाई मेल नॉट स्पेसीफाई मेल और फीमेल ये किसी स्पेसीफाई कराई किसी कराई तेणु यहाँ कौन एटा कमन जेंडर बुझी सेमती माई फ्रेंड एंड आई वेंट टू द पार्क फॉर ए पिकनिक मो सांग एवं मु पार्क को पिकनिक करिया पई गले एटे देखो मो सांग ओ मु तुम्हें जनका को कहब सी कौन बुझे तुम सांग तार गीता कि सीता कि तार मधु कि राम कि श्याम किसी कहुई किसी कहनी खाली सांग कही सांग खाली कही मैंने किसी स्पेसीफाई होना तेणु सी है कमन जेंडर से डक्टर ए डक्टर कौन हम डक्टर जेहतु किसी डक्टर लेडी डक्टर कि जेन्ट्स डक्टर किसी कहुना तेणु सी है कमन जेंडर बुझीगला कमन जेंडर बुझी नेक्स्ट देखा आम न्यूट्रल जेंडर न्यूट्रल जेंडर मान कौन कहल देख ए चित्रटे देख ये जो जा अच्छा कहल ये कौन गला हेलिकप्टर गोटे गला एटा पुह ये पुह हम ना झी हम हेलिकप्टर टा पुह हम ना झी हम पुह ये तल जा देख मोटरसाइकेल गोटे जा मोटरसाइकेल टाक आम कौन कह पुह ना झी कौन कह मोटरसाइकेल टा सीटा गोटे नाउन ना मोटरसाइकेल हेलिकप्टर एगुटा गोटे गोटे नाउन ना से नाउन रो गोटे जेंडर रोना सी कौन हम तेणु यही जिनस को आम कौन कह न्यूट्रल जेंडर देख तार डेफिनेशन न्यूट्रल जेंडर रेफर टू ए ग्रामाटिकल कैटेगोरी दैट इनकम्पेयर्स नाउन एंड प्रोनाउन दैट डू नॉट डिनोट ए स्पेसिफिक जेंडर टिपिकली इनमिनेट ऑब्जेक्ट्स और एब्स्ट्रैक्ट कॉन्सेप्ट कौन कहला देख आम न्यूट्रल जेंडर क्या लगे तुम खाली एतक बुझी नियो ओडिया भल भाव ऑब्जेक्ट दैट नॉट एबिलिटी टू मूव ओन माने जो जिनस गोटे सब जिते प्रकार जिनस ना से गुड़ा सब न्यूट्रल जेंडर जो मैंने निजे चल प्रचल हो पारे से सब न्यूट्रल जेंडर में आम तालिकार अंतर्भुक्त करदे माने नॉन लिविंग थिंग जो मानक जीवन ना जो मैंने निजे चलिकी गोटे पटर गोटे जगार अगर जगह निजे मूव हो पारा ना से गुड़ाक आम न्यूट्रल जेंडर में कैटेगराइज करदे तुम्हें जानपाल न्यूट्रल जेंडर क्या कह तार किसी उदाहरण देखने देख आम इनमिनेट ऑब्जेक्ट्स देखा माने जो गुड़िक गोटे जगार अगर जगह को जापारती निजे निजे बुक तुम्हें बहटा रखे से कौन आप जापर ना से टेबुल कार ट्री बिल्डिंग कंप्यूटर मोबाइल ये सब जिन देख एगुड़िक कौन ना गोटे जगार अगर जगह को जापर ना इन एनिमेट ऑब्जेक्ट्स माने कौन कहल जो जिनसटा निजे तार एबिलिटी ना माने निजे गोटे जगार अगर जगह को जापर ना कौन कह जाए ना इन एनिमेट ऑब्जेक्ट्स एब्स्ट्रैक्ट जो गुड़िक आम देखिपरि छुई पारानी अनुभव करगुड़ लव हैप्पीनेस नॉलेज टाइम ब्यूटी ये गुड़ी कौन कराए ना न्यूट्रल जेंडर गणी थे सहित आउ किसी अच्छी कौन ना न्यूट्रल जेंडर प्रोनाउन इट इट सेल्फ इट्स ये गुड़िक कौन ना न्यूट्रल जेंडर जा बुझी ये गोटे न्यूट्रल जेंडर प्रोनाउन जमी मस्कुलिन जेंडर कौन थी हिज हिम हि एगुड़ा सब थी कौन तार प्रोनाउन ठीक से भाया न्यूट्रल जेंडर प्रोनाउन हूँ कौन ना इट इट्स इट सेल्फ बुझी ये पर्यटन देख न्यूट्रल जेंडर आम किसी सेन्टेन्स मध्य तार जब एक्जाम्पल देखा तो तुमने भल भाव बुझीपार फास्ट एक्जामपलटा देख कौन लिखाई द बुक इज ऑन द सेल्फ बहटी तार सेल्फ अच्छे ये बुक हूँ तार कौन न्यूट्रल जेंडर से जेहतु गोटे जगह अगर जगह निजे निजे जापर ना तेणु से ही कौन ना न्यूट्रल जेंडर द बार्ड इज सिंगिंग इन द ट्री ये किए हे द बार्ड इज न्यूट्रल जेंडर कहीं ना विदाउट स्पेसीफाइड जेंडर किसी स्पेसीफाई कराए ना तेणु बार्ड होगा न्यूट्रल जेंडर भाई अच्छी एगुड़िक देख तापर नेक्स्ट जी वे ऑफ फॉर्मिंग द फेमिनाइन ऑफ नाउन्स माने आम केमिका फेमिनाइन करवा गोटे नाउन को केमिका फेमिनाइन करवा माने मस्कुलाइन को केमिका फेमिनाइन करवा देख केमिका आम करवा देर आर सेवेराल वे टू फॉर्म द फेमिनाइन ऑफ नाउन इन इंग्लिश आम इंग्लिश रे इंग्लिश लांगुएज बहुत गुड़ाए वे अच्छी मैंने बहुत गुड़ाए रास्ता अच्छी जो थी कि आम जहाद्वारा कि आम गोटे मस्कुलाइन जेंडर रू फेमिनाइन जेंडर कर पार देख कौन कौन से गुड़िक ना फास्ट आज कौन ना बाय यूजिंग ए एंट्रली डिफरेंट वर्ड माने संपूर्ण डिफरेंट वर्ड हो गए कौन ना बाय एडिंग ए सफिक्स सफिक्स विषय में कही सारी आगे टी सामूहिक धारणा देती गोटे वर्ड रेष को किसी लेटर्स कम्बिनेसन बसावे द्वारा तार संपूर्ण माने चेंज होता है सफिक्स कहे से आम सफिक्स किसी यूज कराद्वारा कौन हम ना गोटे मस्कुलाइन फेमिनाइन हो कौन चाहिए ना बाय प्लेसिंग ए वर्ड बिफोर एंड आफ्टर द नाउन गोटे वार्ड आम गोटे नाउन रूर्वर कि बसई फेमिनाइन कर देख से गुड़ी सब केमी हम गोटे गोटे देखा फास्टा देखने देख बाय यूजिंग ए एंटायरली डिफरेंट वार्ड ये किसी अच्छे देख बैचलर एगुड़िक किसी ये ना एगुड़िक संपूर्ण चेंज बैचलर बैचलर मान
କାହାକୁ କୁହାଯିବ ଯିଏ ଅବିବାହିତ ପୁରୁଷ ତାକୁ ବ୍ୟାଚଲର କୁହାଯିବ। ମେଡ୍ କିମ୍ବା ସ୍ପିନଷ୍ଟର ମାନେ କ'ଣ, ଯିଏ ଅବିବାହିତା ମାନେ ଯିଏ ଝିଅ ବିବାହ କରିନଥିବ ତାକୁ କ'ଣ କୁହାଯିବ, ମେଡ୍ କିମ୍ବା ସ୍ପିନଷ୍ଟର। ସେମିତିଆ ବୟ, ବୟ ମାନେ କ'ଣ, ବାଳକ। ତାକୁ ଯଦି ଆମେ ଫେମିନାଇନ କରିବା କ'ଣ ହେଇଯିବ ନା ଗାର୍ଲ ହେଇଯିବ। ସେଭଳିଆ ବ୍ରଦର, ବ୍ରଦର ହେଉଛି କ'ଣ, ମସ୍କୁଲାଇନ। ତାର ଯଦି ଆମେ ଫେମିନାଇନ କରିବା ସିଷ୍ଟର। ବକ, ବକ କ'ଣ ନା ହରିଣ, ପୁରୁଷ ହରିଣକୁ ବକ କୁହାଯାଏ। ସେମିତିଆ ଡୋ, ଡୋ ମାନେ କ'ଣ ନା ହରିଣୀ, ମାନେ ଯେଉଁ ହରିଣଟା ମାଇ ହରିଣ ତାକୁ କ'ଣ କୁହାଯିବ, ହରିଣୀ। ତାପରେ ଦେଖ ବୋଲ, ବୋଲ ମାନେ କ'ଣ, କିମ୍ବା ଅକ୍ସ, ବୋଲ କିମ୍ବା ଅକ୍ସ ଯେଟା ତୁମେ କହିପାରିବ, କ'ଣ ନା ବଳଦ। ଆଉ ଯେଉଁ କାଉ, କାଉ ମାନେ କ'ଣ ହେଇଯିବ, ଗାଈ। ଏଇ ଯେଉଁ ବୋଲ, ବୋଲ ମାନେ ମଧ୍ୟ ବଳଦ। ତାର ଏଇ ଯେଉଁ ହେପିଓର, ହେପିଓର ମାନେ କ'ଣ କହିଲ, ହେପିଓର ମାନେ ଗାଈ। କୋକ୍ ମାନେ ଗଞ୍ଜା କୁକୁଡ଼ା, ହେନ୍ ହେଇଗଲେ କ'ଣ ହେଇଯିବ, ମାଇ କୁକୁଡ଼ା। କୋଲ୍ଟ, କୋଲ୍ଟ ମାନେ କ'ଣ ହବ କହିଲ, କୋଲ୍ଟ ଘୋଡ଼ା, କୋଲ୍ଟ ହେଉଛି ଘୋଡ଼ା। ଆଉ ଫିଲ୍ଲି, ଫିଲ୍ଲି ହେଇଗଲେ କ'ଣ ହେଇଯିବ ନା ଘୋଡ଼ି। ଡଗ୍, ଡଗ୍ ହେଉଛି କ'ଣ, କୁକୁର। ଆଉ ବିଚ୍ ହେଇନେ କୁକୁରୀ, ମାନେ କୁକୁର ମାଇ କୁକୁରକୁ ବିଚ୍ କୁହାବେ। ବୁଝି ବୁଝି ଏଇଭଳିଆ ଏଗୁଡ଼ିକ ସବୁ, ଏଗୁଡ଼ିକ ଦେଖୁଛ ସମ୍ପୂର୍ଣ୍ଣ ଅଲଗା, ଏଥିରେ କିଛି ଏଡ୍ କରାହଉନି, ସଫିକ୍ସ ଏଡ୍ କରାହଉନି, କିମ୍ବା ପୂର୍ବରୁ ପରେ କିଛି ଏଡ୍ ୱାର୍ଡ କରାହଉନି। ସେଭଳିଆ ଏଠି ଆଉ କିଛି ଅଛି, ଏଗୁଡ଼ିକ ସବୁ ତୁମେ ଗୋଟେ ସ୍କ୍ରିନ୍ସଟ୍ ନେଇନିଏ, ଗୋଟେ ଲେଖିନେବ, ତୁମର ଇଂଲିଶ ଗ୍ରାମାର ନୋଟବୁକ୍ ଲେଖିନେବ। ନେକ୍ସଟ ଆମେ ଦେଖିବା ବାଇ ଏଡିଂ ଏ ସଫିକ୍ସ, ଆମେ ଗୋଟେ ସଫିକ୍ସ, ଇ ଏସ୍ ଏସ୍ ସଫିକ୍ସ ୟୁଜ୍ କରିକି ଆମେ କେମିତିଆ ଗୋଟେ ମସ୍କୁଲାଇନ୍ରୁ ଫେମିନାଇନ୍ ବାହାର କରିବା। ଦେଖ ଅଥର, ଅଥର ହେଉଛି କ'ଣ, ଲେଖକ। ଏଇଥିରେ ଅଥରେସ୍, ଦେଖ ଇ ଏସ୍ ଏସ୍ ଲାଷ୍ଟକୁ ଯୁଗ ହେଇଛି ନା ନାହିଁ, ଦେଖିପାରୁଛ ଏଇଠି ଇ ଏସ୍ ଏସ୍ ଲାଷ୍ଟକୁ ଯୁଗ ହେଇଛି, ଇ ଏସ୍ ଏସ୍ ଲାଷ୍ଟକୁ ଯୁଗ ହେଲା। ଅଥରରେ ଇ ଏସ୍ ଏସ୍ ଯେଉଁ ସଫିକ୍ସ ୟୁଜ୍ କରିକି ଆମେ କ'ଣ କଲେ, ଅଥରେସ୍ ମାନେ ଲେଖକ, ଲେଖିକା, ବୁଝିହେଲା। ସେଭଳିଆ ଏଠି ବାରନ, ବାରନ ମାନେ କିଏ ନା ପୁରୁଷ ଯୁଦ୍ଧିଆ, ଯିଏ ଯୁଦ୍ଧ କରେ ପୁରୁଷ। ଏଠି ଦେଖ ବାରନେସ୍, ଇ ଏସ୍ ଏସ୍ ଟା ଲାଷ୍ଟକୁ ଯୋଡ଼ି ଦିଆହେଲା, କ'ଣ ସଫିକ୍ସ ଯୋଡ଼ି ଦିଆହେଇଛି, ତାକୁ କ'ଣ କରିଦେଲା, ଯିଏ ମହିଳା ଯୁଦ୍ଧ କରନ୍ତି ତାକୁ କ'ଣ କହନ୍ତି ନା ବାରୁନିସ୍। ସେଭଳିଆ ଏଠି ଦେଖ ଜିଆଣ୍ଟ, ଜିଆଣ୍ଟନିସ୍। ସେଭଳିଆ ଏଠି ଅନେକ ଗୁଡ଼ିଏ ଅଛି, ଏଠି ଯେଉଁ ଲାଇଅନ୍, ଦେଖ ସିଂହ, ସିଂହ ଆମେ ସାଧାରଣ ଜିନିଷ ଗୁଡ଼ା ଦେଖିନେବା, ସିଂହ ଅଛି, ସିଂହ ହେଲେ କ'ଣ ହେଲା ପୁରୁଷ। ଆଉ ଯେଉଁ ସିଂହ ତାକୁ କ'ଣ କହାଯିବ, ଲାଇନିସ୍, ବୁଝିହେଲା। ମ୍ୟାନେଜର, ମ୍ୟାନେଜର ପୁରୁଷ ମ୍ୟାନେଜର, ବୁଝିପାରୁଛ, ପୁରୁଷ ମ୍ୟାନେଜର ହେଲା। ଆଉ ଯେଉଁ ମହିଳା ଯିଏ ମ୍ୟାନେଜର ଥିବେ, ଯେଉଁ କମ୍ପାନୀର ହଉ କିମ୍ବା ହୋଟେଲ ହଉ, ଯେକୌଣସି ଜାଗାରେ ଯିଏ ମ୍ୟାନେଜର ଥିବେ ମହିଳା, ତାଙ୍କୁ କ'ଣ କହିଯିବ ନା ମ୍ୟାନେଜର୍ସ, ବୁଝିହେଲା। ଲାଷ୍ଟକୁ ଇଏସ୍ଏସ୍ ଯୁଗ ହେଇଛି ନା ନାହିଁ, ଦେଖିପାରୁଛ। ସେଇଭଳି ଏପଟରେ ମଧ୍ୟ କିଛି ୱାର୍ଡ଼ ଅଛି, ଏଗୁଡ଼ିକ ଆଉ ମୁଁ ବେଶୀ ଡିସ୍କସ୍ କରୁନି, ଏଗୁଡ଼ିକ ତୁମେମାନେ ଦେଖିନେବ। ଯଦି ଏଗୁଡ଼ିକର ମାନେ ଜାଣିପାରୁନ, ଏଇ ୱାର୍ଡ଼ ଗୁଡ଼ିକର ମାନେ, ଓଡ଼ିଆ ମାନେ ନ ଜାଣିପାରୁଛ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବ ନିଶ୍ଚୟ, ମୁଁ ତାର ଗୋଟେ PDF କରିଦେବି ଓଡ଼ିଆ ମାନେ ସହିତ। ତେବେ ନେକ୍ସଟ ଆମେ ଦେଖିବା ଏଗୁଡ଼ିକର ମଧ୍ୟ ଗୋଟେ ସ୍କ୍ରିନ୍ସଟ୍ ନେଇ ନେବ। ସଫିକ୍ସ ଇ ଏସ୍ ଏସ୍ ଇଜ୍ ଏଡେଡ୍ ଆଇଦର ଡ୍ରପିଂ ଦ ୱାର୍ଡ ଭାୱେଲ୍ ଅଫ୍ ଦ ମସ୍କୁଲାଇନ୍ ଏଣ୍ଡିଂ, କ'ଣ କହିଲା ଭଲ ଭାବରେ ଦେଖ। ଆମେ ଇ ଏସ୍ ଏସ୍ ଏଠି ଯୁଗ କରୁଥିଲେ କିନ୍ତୁ କିଛି ନିୟମ ନଥିଲା, ଲାଷ୍ଟକୁ ଖାଲି ଯୁଗ କରୁଥିଲେ। ଏଠି କ'ଣ କହିଲା ନା ଆଫ୍ଟର ଡ୍ରପିଂ ଦ ଭାୱେଲ୍, ଭାୱେଲ୍ ଯେଇଠି ସରିଯିବ ତାପରେ ଆମେ ମସ୍କୁଲାଇନ୍ ନାଉନ୍ର ଭାୱେଲ୍ ଯେଇଠି ସରିଯିବ ସେଇଠି ଆମେ ଇ ଏସ୍ ଏସ୍ ଯୁଗ କରିବା। ଦେଖ କେମିତି ଆମେ ଏଗୁଡ଼ା କରିବା। ଏଠି ଦେଖ ଆକ୍ଟର, ଆକ୍ଟର ଏଇଠି ଗୋଟେ ଦେଖିଲେ ଆକ୍ଟର, ଏଇଥିରେ ଦେଖ ଭାୱେଲ୍ କେଉଁଠି ସରିଛି, ଭାୱେଲ୍ କେଉଁଠି ସରିଛି କହିଲ, ଏଇଠି ଦେଖ ଭାୱେଲ୍ଟା ଆର୍ ପୂର୍ବରୁ ଭାୱେଲ୍ ଓ ସରିଛି, ଏଇଠି ଓ ସରିଛି ନା ନାହିଁ, ଦେଖିପାରୁଛ। ଏଇଠି କ'ଣ କହିଲା ସେ, ଯେଇଠି ଭାୱେଲ୍ ସରିବ ତାପରେ ଇ ଏସ୍ ଏସ୍ ଯୁଗ କରିଦେବା। ଏଠି ଦେଖ କ'ଣ ଲେଖା ହେଇଛି, ଆକ୍ଟର ଲେଖା ହେଇଛି, ଆର୍ ପର୍ଯ୍ୟନ୍ତ ଆଇଲା, ତାପରେ କ'ଣ କଲା ରହିଲା ନା ଇ ଏସ୍ ଏସ୍ ଯୁଗ କରିଦିଆଲା। ଏଠି ଦେଖ ସେଭଳିଆ ହେଇଛି କଣ୍ଡକ୍ଟର, ଓ ଲାଷ୍ଟରେ ସରିଛି, ଏଠି ଦେଖ କଣ୍ଡକ୍ଟରେସ୍ ହେଇଛି, ବୁଝି ହେଉଛି। ଏଗୁଡ଼ିକ ଏଇଭଳିଆ ହେଇଛି, ଏଗୁଡ଼ିକ ଦେଖିନେବ, ଏପଟରେ ମଧ୍ୟ କିଛି ଅଛି ଦେଖିନିଅ। ଏଠି ସେଭଳିଆ ଦେଖ ଗୋଟେ ଟାଇଗର ହେଇଛି, ଟାଇଗର TIGER ଟାଇଗର, ଏଠି କ'ଣ ହେଇଛି ନା ଏଇ ଯେଉଁ ଭାୱେଲ୍ଟା, ସେ ଭାୱେଲ୍ଟାକୁ ଡ୍ରପ୍ ଆଉଟ୍ କରିଦିଆହେଇଛି, ତାପରେ କ'ଣ ଲେଖା ହେଇଛି ନା ESS ଲେଖା ହେଇଛି, ଦେଖିପାରୁଛ। ତେବେ ଆମେ ନେକ୍ସଟ ଦେଖିବା, ଏଗୁଡ଼ିକ ସବୁ ଦେଖିନେଲ, ଏଗୁଡ଼ିକର ମଧ୍ୟ ଗୋଟେ ସ୍କ୍ରିନ୍ସଟ୍ ନେଇନେବ, ତୁମେମାନେ ତୁମର ନୋଟ୍ ଖାତାକୁ ଲେଖିନେବ। ତାପରେ ଦେଖ ବାଇ ଏଡିଂ ଏ ସଫିକ୍ସ INE ଏବଂ ଏ, ଏହା ପାଇଁ ମୁଁ ଦୁଇଟା ମାତ୍ର ଉଦାହରଣ ଦେଇଛି। ତୁମମାନଙ୍କ ପାଖରେ ଯଦି ଅଧିକା କିଛି ୱାର୍ଡ଼ସ୍ ଅଛି ଯେଉଁଗୁଡ଼ିକ INE ଏବଂ ଏ ଯୋଗ କରିକି ଲାଷ୍ଟକୁ ଆମେ ମସ୍କୁଲାଇନ୍ ଫେମିନାଇନ୍ କରିପାରିବା, ତାହେଲେ ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚୟ ଲେଖିବ। ଦେଖ ହିରୋ, ହିରୋ ଲାଷ୍ଟକୁ କ'ଣ ଅଛି, ହିରୋ ସେଥିରେ ଆମେ ଲାଷ୍ଟକୁ ଇ ପ୍ଲେସ୍ ଲାଷ୍ଟକୁ କ'ଣ କରିଛେ ନା INE ଯୋଗ କରିକି ହିରୋଇନ୍ କରିଦେଇଛେ। ସେଭଳିଆ କେଜର, କେଜରରେ କ'ଣ କରିଛେ ନା
एठी लास्ट को ए जुग कर दीचे कौन कहल सफिक्स आई एन ई एवं आउ कौन ना सफिक्स जो दीटा आम रखिले ना सफिक्स गोटे हूँ आई एन ई एवं आउ गोटे ई एस एस एगुड़क सामान आई एन ई जे जगार यूज हो से जगह आम ई एस एस जुग करवा केमी का देख हिरो हिरोइन है अथर अथरेस ये आम जब अथराइन करदे भी हम यथर अथराइन ई एस एस बदल जब आई एन ई लिखा तो ठीक हम कि वाइडली यूज हुए मानते एत यूज कराए तेणु आम अथर अथरेस ठीक बोले भाव बुझीगला कौन कहल आम जेठी ई एस एस लिखुचे से जगार आई एन ई लिखिपर कि वाइडली यूज नुहे देख ट्रिक्स यूज करवा कि मानने लास्ट को सफिक्स रे लास्ट को कौन करा ना टी आर आई एक्स सफिक्स यूज करके गोटे वार्ड्रे केमती यूज कर देख आडमिनिस्ट्रेटर आडमिनिस्ट्रेटर मान कौन ना प्रशासक तार जब आम फेमिनाइन करवा प्रशासक को कौन हम प्रशासिका ताले कौन हम आडमिनिस्ट्रेट्रिक्स बुझी सेमती एटी गोटे अच्छे कौन देख आर्किटेक्ट कौन हम आर्किटेक्ट्स एटी से आगुड़ी अच्छे देखनी नेक्स्ट एटी गुड़ाए मुझे तुम्हें एगुड़ी सब लिखी नब जदि यार इंग्लीश रु उड़िया माने जापार ना मतलब कमेंट सेक्शन में लिख निश्चित मुझे तार गोटे पी डी एफ कर डेस्क्रिप्शन बक्स देदेवि तुमने कमेंट कर जापर ते जन नेक्स्ट देखा आम बाय प्लेसींग ए वार्ड बिफोर और आफ्टर द नाउन आम गोटे वार्ड यूज करवा जहाँकि बिफोर नाउन किंवा आफ्टर नाउन मान नाउन रूर्वर कि वार्ड बसई मस्कुलाइन फेमिनाइन कर देख से कमी आज ये देख ग्रांड फादर रहा ग्रांड फादर मान कौन जेजे बापा आम ये देख ग्रांड से रहा कि मदर जो शब्दा देखिपार मदर जो शब्दा ताकूम बसई दीचे मदरटा बसई दीचे ताल कौन नाउन रमें कौन बसई दीचे आउ गोटे आफ्टर नाउन आउ गोटे वार्ड बसई दीचे आफ्टर हम ना या पर यहाँ बस तेणु आफ्टर आफ्टर नाउन बसई दीचे बुझी से भाया ग्रेट अंकल कौन है ना ग्रेट आंट अंकल बदल आंट बसई दीचे ये गोटे अलग वार्ड को बसई दीचे लास्ट को देखिपार मेन सर्भेन्ट मेड सर्भेन्ट ये देख मेन सर्भेन्ट मान पुरुष चाकर मेड सर्भेन्ट मान महिला चाकर ये देख मेडा कौन कर लास्ट को बसाणी देखिपार भल भाव में लास्ट को बसाणी ना ना सर्भेन्ट सर्भेन्ट रहा दीपड़ पटर देख सर्भेन्ट को सर्भेन्ट रहा कि लास्ट को देख ये प्रथम मेल बसला प्रथम मेड बस दी तार ये कौन है बिफोर द नाउन बुझी एगुड़ी सब ये से भाया अच्छी देख ये गोटे मेल फ्रेंड आउ फिमेल फ्रेंड देख ये फ्रेंड कमन जिनस रहा फ्रेंड दीटा देख नाउन रहा कि कौन करना ये मेल प्रथम बसाई ये फिमेल प्रथम बसाई आम किसी नाउन रे तार पूर्वर किसी वार्ड किंबा किसी वार्ड जुग करके मस्कुलाइन फेमिनाइन कर बुझीगला तेज नेक्स्ट देखा देख किसी इंपोर्टेंट नोटिस आम एगुड़ा जापारे केमी आम मस्कुलाइन फेमिनाइन करवा कि फेमिनाइन मस्कुलाइन करवा आउ किसी नोटिस मुझे देखिए देख कौन अच्छे से गुड़िक भल भाव टे लक्ष्य कर ये ऑब्जेक्ट विदाउट लाइफ एंड ऑफन पर्सन फाइव दैट इज स्पोकन ऑफ एज इफ दे वी आर लिविंग बीइंग्स कौन कहला देख ऑब्जेक्ट विदाउट लाइफ जहाँ जीवन नहीं ताकू भी आम कौन कर पर्सन फाइव मानते व्यक्ति हिसाब से गणी थाए केमी दैट इज स्पोकन आमर कहवा शैली आम कौन कर गोटे पुरुष कि महिला हिसाब से आम गणी थाए केमी देख तार उदाहरण किसी ना तुम्हें देखिपर भल भाव बुझीपर द वाइंड हल्ड लाइक ए पैंसी पवन भूत भली बहीगला देख ये कौन है द वाइंड हल्ड ये जो हल्ड मान कौन बही जावा पवन बही जावा हल्ड क्या ब्लो लिखि पार लिखले भी चलो वाइंड लाइक ए बांसी बांसी मान कौन महिला भूत मान भूतुणी बुझेगा पवन टी भूतुणी भाया बहीगला तार ये जानपर आम पवन को भूतुणी बोले कौजे ना ना पवन को भूतुणी बोले कौजे तेणु यहाँ हूँ कौन गोटे जेंडर को दर्शेला से पवनटा केमी ना भूतुणी भूतुणी मान कौन फिमेल भूत हेल्ले पुरुष हम भूतुणी मान फिमेल ताले से बेले आम पवन को कौन कहले भूतुणी साथ सामान करदेपर ये देख कौन कार कप्ड एंड स्पॉटेड टू ए हाल्ट ता मान कौन कार घड़ घड़ कर अटकीगला ये जो कप्ड कप्ड मान काश कार कौन काश एम काश कार काशिपर भाया काशिपर मैंने आम काशिला बेले जमी घड़ घड़ हुए से भाया कार कौन है घड़ घड़ हो अटकीगला हाल्ट मान अटकीगला ताल ये जापार कार घड़ घड़ हो अटकीगला ये घड़ घड़ करवा यहाँ हूँ गोटे ह्यूमान रिएक्शन गोटे मनुष्य रिएक्शन तेणु कार्टा को ये गोटे व्यक्ति हिसाब से गणाई से भाया द सन स्माइल डाउन ऑन अस आम उपर सूर्य हसुच्छी
ତାହେଲେ ଦେଖ ଏଠି ସୂର୍ଯ୍ୟ ହସୁଛି, ହସ୍ତେ କିଏ? ମଣିଷ ହସିବ ନା, ସୂର୍ଯ୍ୟ କ'ଣ ହସିପାରିବ? କିନ୍ତୁ ତାକୁ ଆମେ ତୁଳନା କରୁଛେ ମଣିଷ ସହିତ, ତେଣୁ ଏଠି ଆମେ ସନ୍ଟାକୁ କ'ଣ କରିଛେ ନା ଗୋଟେ ପର୍ସନ୍ ସାଇଡ଼୍ ଭାବରେ, ମାନେ ଗୋଟେ ବ୍ୟକ୍ତି ହିସାବରେ ଏଠି ଗଣିଛେ, ବୁଝିହଉଛି? ଏବେ ଏଠି ଦେଖ କିଛି ଉଦାହରଣ ଦେଖିଲେ ତୁମେ ଭଲ ଭାବରେ ବୁଝିପାରିବ। ଦା ସି ୱାଜ୍ ଏ ହଙ୍ଗ୍ରି ବିଷ୍ଟ, ଅଲୱେଜ୍ ଏଗର୍ ଫର୍ ମି। ଏଠି ଦେଖ ଦା ସି ୱାଜ୍ ଏ ହଙ୍ଗ୍ରି ବିଷ୍ଟ, ବିଷ୍ଟ ମାନେ କ'ଣ କହିଲ? ଚାଷ ମାନେ ଏଇ ଯେଉଁ ସି, ସି ମାନେ ସମୁଦ୍ର, ସମୁଦ୍ର ରାକ୍ଷସ ଭଳିଆ ସବୁକିଛି ନେଇଯାଉଛି, ତା ଭିତରକୁ ନେଇଯାଉଛି। ଏଗର୍ ଫର୍ ମୋର ମାନେ ଅଧିକ ଖାଇଯାଉଛି, ସବୁ ନେଇଯାଉଛି। ତାହେଲେ ଏଠି ସମୁଦ୍ରକୁ ଗୋଟେ ରାକ୍ଷସ ସହିତ ତୁଳନା କରାହେଇଛି। ତାହେଲେ ଏଠି ଆମେ ସମୁଦ୍ରଟାକୁ ଗୋଟେ କ'ଣ କଲେ, ଗୋଟେ ହ୍ୟୁମାନ ସହିତ ତୁଳନା କଲେ, ଗୋଟେ ଜୀବନ୍ତ ପ୍ରାଣୀ ସହିତ ତୁଳନା କରିଦେଉଛେ। ଏଠି ସେଭଳିଆ ଆଉ ଗୋଟେ ଅଛି ଦେଖ, କ'ଣ ଅଛି ନା, ଦା ଫରେଷ୍ଟ ୱାଜ୍ ଏ ୱାଇଜ୍ ଓଲ୍ଡ ମ୍ୟାନ୍ ଫୁଲ୍ ଅଫ୍ ସିକ୍ରେଟ୍ସ ଆଣ୍ଡ ଷ୍ଟୋରିଜ। ଫରେଷ୍ଟଟା ଗୋଟେ ୱାଇଜ୍ ଓଲ୍ଡ ମ୍ୟାନ୍ ଭଳିଆ, ଜଣେ ବିଜ୍ଞ ବୃଦ୍ଧ ଲୋକ ଭଳିଆ ହେଇଛି ଫରେଷ୍ଟଟା, ବୁଝିପାରୁଛ? ତାହେଲେ ଏଇଠି ଆମେ ଫରେଷ୍ଟକୁ କାହା ସହିତ ତୁଳନା କଲେ, ଜଣେ ବୃଦ୍ଧ ଲୋକ ସହିତ, ତେଣୁ ଏଠି ଫରେଷ୍ଟଟା ଗୋଟେ ବ୍ୟକ୍ତି ହିସାବରେ ବ୍ୟବହାର ହେବ, ବୁଝିହଉଛି? ସେଇଭଳିଆ ଏଠି ତଳକୁ ଆଉ ତିନି ଚାରିଟା ଅଛି, ଏଗୁଡ଼ିକର ସ୍କ୍ରିନ୍ସଟ୍ ନେଇନେବ, ପରେ ଲେଖିନେବ। ଦେଖ ଆମେ ଯେଉଁ ପଢ଼ିକି ଆସିଲେ ଯେ କେମିତି ଆମେ ଗୋଟେ ଜିନିଷ ବସ୍ତୁକୁ କେମିତି ଆମେ ଗୋଟେ ନାଉନ୍ ହିସାବରେ ମାନେ ଗୋଟେ ଜେଣ୍ଡର ଦେଉଛେ, ତାକୁ ବ୍ୟକ୍ତି ହିସାବରେ ବ୍ୟବହାର କରୁଛେ। କିଏ କିଏ ଜେଣ୍ଡର ଗୁଡ଼ାକୁ ଆମେ ମସ୍କୁଲାଇନ୍ ନେବା, ମାନେ କେଉଁ କେଉଁ ଜିନିଷ ଗୁଡ଼ିକୁ ଆମେ ମସ୍କୁଲାଇନ୍ ହିସାବରେ ଗଣିବା, ଏବଂ କେଉଁ କେଉଁ ଜିନିଷ ଗୁଡ଼ିକୁ ଆମେ ଫେମିନାଇନ୍ ହିସାବରେ ଗଣିବା, ସେଗୁଡ଼ିକ ଦେଖିନେବା। ଦେଖ ଦା ୱାଇଣ୍ଡ ପବନ, ଏଇଟାକୁ କାହା ହିସାବରେ ଗଣିବା, କେମିତିକା, କେଉଁଥିରେ ନେବା, ମସ୍କୁଲାଇନ୍ରେ ନେବା ନା ଫେମିନାଇନ୍ରେ ନେବା? ଦା ୱାଇଣ୍ଡ ଇଜ୍ ଅଫନ୍ ପର୍ସନ୍ ଫାଇଡ୍ ଏଜ୍ ଏ ମେଲ୍ ପୁରୁଷ। ଆମେ ୱାଇଣ୍ଡ ମାନେ ପବନଟାକୁ ଗୋଟେ ମେଲ୍ ପୁରୁଷ ହିସାବରେ, ଗୋଟେ ପୁରୁଷ ହିସାବରେ ଗଣନା କରି, କାହିଁକି ନା ଏସ୍ପେଶାଲି ହୁଏନ୍ ଇଟ୍ ଷ୍ଟ୍ରଙ୍ଗ ଅର୍ ଡେଷ୍ଟ୍ରୁଇଡ୍, କାରଣ ଏହା ବହୁତ ଶକ୍ତିଶାଳୀ ଏବଂ ଡେଷ୍ଟ୍ରୁଇଡ୍ ମାନେ ବିଧ୍ୱଂସୀ। ପବନଟା ଯେତେବେଳେ ଜୋର ବୁହେ, ଯେତେବେଳେ ବାତ୍ୟା ହୁଏ, ଯେତେବେଳେ କ'ଣ ହୁଏ, ବିଧ୍ୱଂସ କରିଦିଏ, ଧ୍ୱଂସ କରିଦିଏ, ତେଣୁ ତାକୁ ଆମେ ଗୋଟେ ମେଲ୍ ପୁରୁଷ ହିସାବରେ ନେଉଛେ। ମେଲ୍ ପୁରୁଷ ମାନେ ଗୋଟେ ମସ୍କୁଲାଇନ୍ ଜେଣ୍ଡର ହିସାବରେ ପବନକୁ ନେବା ଆମେ, ବୁଝିହଉଛି? ଦା ସି ସମୁଦ୍ର, ସମୁଦ୍ରକୁ ମଧ୍ୟ ଆମେ ମସ୍କୁଲାଇନ୍ ଜେଣ୍ଡର ହିସାବରେ ନେବା। କାହିଁକି ମସ୍କୁଲାଇନ୍ ଜେଣ୍ଡର ହିସାବରେ ନେବା, କାହିଁକି କହିଲ? ଦେଖ ସମୁଦ୍ର କ'ଣ ହେଇଥାଏ ନା, ଏଙ୍ଗ୍ରି, ବହୁତ କ୍ରୁଧି ଏବଂ ଡେଞ୍ଜରିୟସ୍, ବହୁତ ବିପଦ। କ'ଣ ଆମେ ଲେଖିପାରିବା ନା, ରୋରେଡ୍ ସଲ୍ଡ, ଏଗୁଡ଼ିକ ନେଇପାରିବା, ସବୁକିଛି ଗିଳି ଦେଉଛି ଏବଂ ରୋରେଡ୍ ଗର୍ଜନ କରୁଛି, ମାନେ ଏଇଥିରୁ ଜାଣିପାରୁଛ ଯେଉଁଗୁଡ଼ିକ ଟିକେ ବେଶୀ ମାତ୍ରାରେ ହେଉଥିବ, ଷ୍ଟ୍ରଙ୍ଗ ଥିବ, ବିଧ୍ୱଂସ କରୁଥିବ, ରୋର୍ କରୁଥିବ ମାନେ ଗର୍ଜନ କରୁଥିବ, ସେଗୁଡ଼ିକୁ ଆମେ ମସ୍କୁଲାଇନ୍ ଜେଣ୍ଡରରେ ଗଣିବା। ଫାୟାର, ଫାୟାର ଅଗ୍ନି, ନିଆଁ, ନିଆଁକୁ ମଧ୍ୟ ଆମେ ନେଇଯିବା, କେଉଁଥିରେ ନା ଡେଭଟ୍ କନଜ୍ୟୁମ୍ଡ, ଡେଭଟ୍ କନଜ୍ୟୁମ୍ଡ, ଏଗୁଡ଼ିକରେ ଆମେ ନେଇଯିବା। କାହିଁ କହିଲ, କ୍ଷୁଧାର୍ତ୍ତ ମାନେ ନିଆଁକୁ ତମେ ଯାହା ପକେଇଦିଅ, ଡେଭଟ୍ ମାନେ କ'ଣ, କ୍ଷୁଧାର୍ତ୍ତ କନଜ୍ୟୁମ୍ଡ ମାନେ ଖାଇଦେବା, ମାନେ ଅତି କ୍ଷୁଧାର୍ତ୍ତ ଯିଏ ଥିବ, ନିଆଁ, ନିଆଁଟା ଅତି କ୍ଷୁଧାର୍ତ୍ତ, ତାକୁ ଯାହା ପକେଇଦିଅ ସେ ସବୁ ଖାଇଯାଉଛି। ତାହେଲେ ଏଇଥିରୁ ଆମେ ଜାଣିପାରୁଛେ ନିଆଁଟା କ'ଣ ହେଉଛି, ଗୋଟେ ଡେଷ୍ଟ୍ରିପ୍ ମାନେ ବିଧ୍ୱଂସ କରୁଛି, ତେଣୁ ତାକୁ ଆମେ ମେଲ୍ ଫୋର୍ସ ହିସାବରେ ମାନେ ମସ୍କୁଲାଇନ୍ ଜେଣ୍ଡରରେ ହିସାବ କରୁଛେ। ୱାର୍, ୱାର୍ ମାନେ କ'ଣ, ୱାର୍ଟା ହେଲେ କ'ଣ ଭଲ ଲାଗିବ, ଯୁଦ୍ଧ, ଯୁଦ୍ଧ ହେଲେ ବହୁତ ଧନ ଜୀବନ ନଷ୍ଟ ହେବ, ଡେଷ୍ଟ୍ରୟ ହେବ, ବିଧ୍ୱଂସ ହେଇଯିବ ନା ନାହିଁ, ତେଣୁ ତାକୁ ଆମେ କ'ଣଥିରେ ନେବା, ମସ୍କୁଲାଇନ୍ରେ। ଟାଇମ୍, ଆମେ ସବୁବେଳେ କହିନା ସମୟ ବହୁତ ବଳବାନ, ତାହେଲେ ବହୁତ ବଳବାନ, ତାହେଲେ ତାର କ'ଣ କରାଯିବ ନା ମସ୍କୁଲାଇନ୍ ଜେଣ୍ଡର ହିସାବରେ ଆମେ ଗଣନା କରିବା ସମୟକୁ। ଦେଖ ତାପରେ ଆମେ ଫେମିନାଇନ୍ ଜେଣ୍ଡର ହିସାବରେ କାହାକୁ ଗଣନ କରିବା ଦେଖିବା ପୂର୍ବରୁ ଆମେ କିଛି ସେଣ୍ଟେନ୍ସ ଦେଖିନେବା ଯେଉଁଥିରେ ଆମେ ମସ୍କୁଲାଇନ୍ ଜେଣ୍ଡର ହିସାବରେ କେମିତି ଗୋଟେ ପ୍ରାକୃତିକ ବସ୍ତୁକୁ ୟୁଜ୍ କରୁଛେ। ଦେଖ ଏଠି ଲେଖା ହେଇଛି କ'ଣ, ଦା ଷ୍ଟ୍ରମ୍ ରେଗ୍ଡ, ଫାର୍ଷ୍ଟଟା ଦେଖ, ଦା ଷ୍ଟ୍ରମ୍ ରେଗ୍ଡ ଲାଇକ୍ ଏନ୍ ଏନ୍ ଏଙ୍ଗ୍ରି ବିଷ୍ଟ, ଟିୟରିଂ ଥ୍ରୋ ଦା ଟ୍ରିଜ୍ ଆଣ୍ଡ ଓଭରଟର୍ଣ୍ଣିଂ କାର୍ସ। କ'ଣ କହିଲା ଦେଖ, ବାତ୍ୟା କ୍ରୁଧି ପଶୁ ଭଳି ଗଛ ଭାଙ୍ଗିଦେଲା ଏବଂ କାର୍ ଗୁଡ଼ିକ ଓଲଟାଇଦେଲା। ଦେଖ ଷ୍ଟ୍ରମ୍ ମାନେ କ'ଣ ନା ବାତ୍ୟା, ରେଗ୍ଡ ମାନେ କ'ଣ ଭାଙ୍ଗିଦେବା, ଏଙ୍ଗ୍ରି ବିଷ୍ଟ ମାନେ କ୍ରୁଧି ପଶୁ ବା କ୍ରୁଧି ରାକ୍ଷସ କହିପାରିବ ଯାହା ବି ଦେବ, ଗଛ ଗୁଡ଼ିକ ବାତ୍ୟା କ'ଣ କଲା ନା ଭାଙ୍ଗିଦେଲା ଏବଂ ଗଛ ଗୁଡ଼ିକ ଭାଙ୍ଗିଦେଲା ଏବଂ କାର୍କୁ ଓଲଟେଇ ଦେଲା। ତାହେଲେ ଏଠି ବାତ୍ୟାଟା ବହୁତ ଷ୍ଟ୍ରଙ୍ଗ, ଜାଣିପାରୁଛ ଯେଉଁ ଜିନିଷ ବହୁତ ଷ୍ଟ୍ରଙ୍ଗ ତାକୁ ଆମେ ମସ୍କୁଲାଇନ୍ ଜେଣ୍ଡରରେ ଗଣତି କରିବା ନା ନାହିଁ, ମସ୍କୁଲାଇନ୍ ଜେଣ୍ଡରରେ ଗଣତି କରିବା କହିଥିଲି ମୁଁ। ତାହେଲେ ଏଠି ଜାଣିପାରୁଛ ବାତ୍ୟାଟା କେଉଁଥିରେ ଗଲା, ମସ୍କୁଲାଇନ୍ ଜେଣ୍ଡରରେ ଗଲା। ସେଭଳିଆ ଆଉ ଗୋଟେ ଦେଖ ଏଠି କ'ଣ ଅଛି, ଦା ସାନ୍ ବିଟ୍ ଡାଉନ୍ ମେରିସିୟସ୍ଲି ହିଟ୍ ହିଟ୍ ସ୍ୱର୍ଚିଂ ଦା ଆର୍ଥ ଆଣ୍ଡ ଡ୍ରାଇଂ ଅଫ୍ ଦା ରିଭର୍ସ। ତା ମାନେ କ'ଣ କହିଲା ଦେଖ, ସୂର୍ଯ୍ୟ ନିର୍ଦ୍ଦୟ ମାଡ଼ରେ ଭୂଭାଗକୁ ଉତ୍ତପ୍ତ କରିବା ସହିତ ନଦୀଗୁଡ଼ିକ ଶୁଖାଇଦେଲା। ଦେଖ ସୂର୍ଯ୍ୟ ବିଟ୍ ଡାଉନ୍ ମେରିସିୟସ୍ଲି ମାନେ ନିର୍ଦ୍ଦୟ ଭାବରେ, ମେରିସିୟସ୍ଲି ମାନେ ନିର୍ଦ୍ଦୟ ଭାବରେ କ'ଣ କଲା ନା, ସ୍ୱର୍ଚିଂ ଦା ଆର୍ଥ ମାନେ ଉତ୍ତପ୍ତ କରିଦେଲା, ଧରାପୃଷ୍ଠକୁ ଉତ୍ତପ୍ତ କରିଦେଲା, ଏବଂ ଡ୍ରାଇଂ ଅଫ୍ ମାନେ ଶୁଖାଇଦେବା, ନଦୀଗୁଡ଼ିକ ଶୁଖାଇଦେଲା। ତାହେଲେ ଏଇଠି କ'ଣ, ନିର୍ଦ୍ଦୟ ଭାବରେ
ନିର୍ଦ୍ଦୟ ଭାବରେ ମାନେ ଜାଣିପାରୁଛ, ନିର୍ଦ୍ଦୟ ଭାବରେ କହିଲା ଗୋଟେ ବହୁତ କ୍ଷତି ହେଇଯାଇଛି, ଏଠି ବିଧ୍ୱଂସ ହେଇଯାଇଛି, ବହୁତ ନଷ୍ଟ ହେଇଯାଉଛି ଜିନିଷ, ତେଣୁ ସେଟାକୁ ମେଲ୍ ଫୋର୍ସ ହିସାବରେ ଆମେ ସୂର୍ଯ୍ୟକୁ ଗଣନ କରିବା। ବୁଝିହେଇଛି, ଦୁଇଟା ଉଦାହରଣ ବୁଝିଗଲା। ଆମେ ଫେମିନାଇନ୍ ବିଷୟରେ ଏବେ ଦେଖିବା, ଆମେ କେଉଁ କେଉଁ ପ୍ରାକୃତିକ ଜିନିଷ ଗୁଡ଼ିକୁ ଯେଉଁଗୁଡ଼ିକର ଜୀବନ ନାହିଁ କିନ୍ତୁ ଆମେ ସେଗୁଡ଼ିକୁ ଆମେ ଫେମିନାଇନ୍ ଗୋଟେ ବ୍ୟକ୍ତି ହିସାବରେ ଗଣୁଛେ, ଯାହାକୁ ଆମେ ଫେମିନାଇନ୍ ଭାବରେ ଗଣନା କରିବା। ଦେଖ ଏଠି କ'ଣ ଅଛି, ଦା ମୁନ୍, ଆମେ ଚନ୍ଦ୍ରକୁ ଫେମିନାଇନ୍ ହିସାବରେ ଗଣନା କରିବା। କେମିତିକା, କାହିଁକି ନା ଏଠି ଚନ୍ଦ୍ର କିଛି ବିଧ୍ୱଂସ କରେନି, ଚନ୍ଦ୍ର ବହୁତ ଶାନ୍ତ ଜେଣ୍ଟେଲ। ଦେଖ ଏଠି କ'ଣ ହେଇଛି, ମାନେ ବିୟୁଟି ଯେଠି ସୁନ୍ଦରତା ଥିବ, ଜେଣ୍ଟେଲନେସ୍ ଯେଠି ଭଦ୍ରତା ଥିବ, ଗ୍ରେସଫୁଲନେସ୍, ଗ୍ରେସଫୁଲନେସ୍ ମାନେ କ'ଣ ସୁନ୍ଦରତାର ଗୁଣ ଯେଉଁଠି ଥିବ ସେହିସବୁ ଜାଗାରେ ଆମେ କ'ଣ କରିବା ନା ଫେମିନାଇନ୍ ଜେଣ୍ଡରକୁ ୟୁଜ୍ କରିବା। ସେ ଯଦି ମାନେ ଜୀବନ୍ତ ବସ୍ତୁ ନ ହୋଇଥିବ ତଥାପି ତା ପାଖରେ ଯଦି ବିୟୁଟି ଥିବ, ମାନେ ସୁନ୍ଦରତା ଥିବ, ଜେଣ୍ଟେଲନେସ୍ ଭଦ୍ରତା ଥିବ, ତାହେଲେ ତାକୁ ଆମେ ଫେମିନାଇନ୍ ଜେଣ୍ଡର ହିସାବରେ ଗଣନା କରିବା। ଯେମିତି ଏଠି ମୁନ୍, ଦେଖ ମୁନ୍ଟା ହେଉଛି କ'ଣ ନା ବହୁତ ସୁନ୍ଦର, ବିୟୁଟିଫୁଲ୍ ଏବଂ ଜେଣ୍ଟେଲ। ତାଦ୍ୱାରା କିଛି କ୍ଷତି ଘଟୁଛି କି, କିଛି ହେଉଛି କି ନା, ସୂର୍ଯ୍ୟ ଭଳିଆ କିରଣ ପଡ଼ିକି, ମୁନ୍ର କିରଣ ପଡ଼ିକି ତୁମେ କହିପାରିବ ଯେ ମୁନ୍ର କିରଣ ପଡ଼ି କାଲି ରାତିରେ ଦୁଇଟା ପୋଖରୀ ଶୁଖିଗଲା, କହିପାରିବ? ତେଣୁ ମୁନ୍ ହେଉଛି ବହୁତ ଜେଣ୍ଟେଲ ଏବଂ ବିୟୁଟିଫୁଲ୍, ତେଣୁ ତାକୁ ଆମେ ଫେମିନାଇନ୍ ହିସାବରେ ଗଣନା କରୁଛେ। ବୁଝି ହେଉଛି, ଆର୍ଥ, ପୃଥିବୀ, ପୃଥିବୀ ତ ଆମେ ସହଜେ ପୃଥିବୀ ମାତା କହୁଛି ନା, ଧରିତ୍ରୀ ମାତା କହି, ପୃଥିବୀ ମାତା କହି, ତାହେଲେ ଏଇଟାକୁ ଜାଣିପାରୁଛ ତୁମେ ନିଶ୍ଚିତ ଭାବରେ ଯେ ଆମେ ପୃଥିବୀକି କ'ଣ କରିବା, ଯିଏ ବହନ ବହୁତ କରୁଛି ଆମକୁ ଇଏ କରୁଛି, ତାକୁ ଆମେ ଫେମିନାଇନ୍ ଭାବରେ ଗଣନା କରିବା। ଏଠି ଗୋଟେ କ'ଣ ହେଇଛି, ଦେଖ ଆମକୁ ପୃଥିବୀ କ'ଣ ଖାଦ୍ୟ ଦେଉଛି, ଖାଇବା ପାଇଁ ଦେଉଛି, ରହିବା ପାଇଁ ଦେଉଛି, ଆମ ମା ଭଳିଆ ଆମର ଖ୍ୟାଲ ରଖୁଛି, ତେଣୁ ତାକୁ ଆମେ ଫେମିନାଇନ୍ ହିସାବରେ ବ୍ୟବହାର କରିବା। ସ୍ପ୍ରିଙ୍ଗ ଗୋଟେ ଋତୁ, ଆଟମନ୍ ଗୋଟେ ଋତୁ, ଏଗୁଡ଼ିକୁ ସବୁ କ'ଣ କରାହେଲା ନା ଫେମିନାଇନ୍ ହିସାବରେ ଗଣନା କରାହେଲା। ଦେଖ ସ୍ପ୍ରିଙ୍ଗ ଆଉ ଆଟମନ୍କୁ ୟୁଜ୍ କରାହେଲା, କିନ୍ତୁ ସମରକୁ କାହିଁ କଲେ ନା ସମର କିଛି କ୍ଷତି ଘଟେଇଥାଏ, ତେଣୁ ତାକୁ ମେଲ୍ରେ ନେଇଗଲେ। ଏଇ ଯେ ସ୍ପ୍ରିଙ୍ଗ, ବସନ୍ତ ଋତୁ, ଆଟମନ୍, ଶରତ ଋତୁ, ଏଗୁଡ଼ିକ ଆମର କିଛି କ୍ଷତି କରିନେଇଥାନ୍ତି, ତେଣୁ ଏଗୁଡ଼ିକ ଆମକୁ ଆନନ୍ଦ ପ୍ରଦାୟକ କର୍ମ କରିଥାନ୍ତି, ବିୟୁଟି, ସୁନ୍ଦରତା ଆଣିଦେଇଥାନ୍ତି। ବସନ୍ତ ଋତୁରେ କେତେ ସୁନ୍ଦର ଫୁଲ ଫୁଲ ଫୁଟେ ନା, ସୁନ୍ଦରତା ଆଣିଦେଇଥାନ୍ତି, ତେଣୁ ସେଗୁଡ଼ିକୁ ଆମେ ଫେମିନାଇନ୍ ଜେଣ୍ଡରରେ ଗଣନ କଲେ। ବୁଝି ହେଉଛି, ନେଚର, ପ୍ରକୃତି, ପ୍ରକୃତି ଆମକୁ କେତେ ଭଲ ଲାଗେ, ଆମକୁ କେତେ ଶାନ୍ତ ଲାଗେ, ତେଣୁ ପ୍ରକୃତିକୁ ଫେମିନାଇନ୍ ଜେଣ୍ଡରରେ ଆମେ ୟୁଜ୍ କରୁଛେ। ବୁଝି ହେଉଛି, ତା ପାଇଁ ଏଗୁଡ଼ିକ ପାଇଁ କିଛି ସେଣ୍ଟେନ୍ସ ମାଧ୍ୟମରେ ମୁଁ ଏଠି ତୁମମାନଙ୍କ ପାଇଁ କିଛି ଉଦାହରଣ ଆଣିଛି, ସେଗୁଡ଼ିକ ଟିକେ ଆଲୋଚନା କରିଦେବା। ଦେଖ ଏଠି କ'ଣ ଅଛି, ଦ ମୁନ୍ ଗ୍ରେସଫୁଲି ଇଲୁମିନେଟେଡ୍ ଦ ନାଇଟ୍ ସ୍କାଏ, କ୍ୟାଷ୍ଟିଂ ଦ ସଫ୍ଟ ଗ୍ଲୋ ଅପନ୍ ଦ ଲ୍ୟାଣ୍ଡସ୍କେପ୍। ଏଇଟା ଗୋଟେ ସେଣ୍ଟେନ୍ସ, ଏ ସେଣ୍ଟେନ୍ସର ମାନେ କ'ଣ ନା, ଚନ୍ଦ୍ର ଧୀରେ ଧୀରେ ଉଜ୍ଜଳ ହେଉଥିଲା ଏବଂ ପୃଥିବୀ ପୃଷ୍ଠକୁ ଆଲୋକିତ କରୁଥିଲା। ଦେଖ ଗ୍ରେସଫୁଲି ଇମ୍ୟୁନେଟେଡ୍ ଇନ୍ ଦ ସ୍କାଏ, ଏଇ ଯେଉଁ ଏହା ମାନେ କ'ଣ, ଇମ୍ୟୁନେଟେଡ୍ ମାନେ ଉଜ୍ଜଳତା ପ୍ରକାଶ କରିବା, ଆସ୍ତେ ଆସ୍ତେ ଉଜ୍ଜଳତା ପ୍ରକାଶ କରୁଥିଲା ଆକାଶରେ ଏବଂ ଧରାପୃଷ୍ଠକୁ, ଲ୍ୟାଣ୍ଡସ୍କେପ୍ ମାନେ ଏଠି କ'ଣ ଧରାପୃଷ୍ଠକୁ ଉଜ୍ଜଳ କରୁଥିଲା। ତାହେଲେ ଏଠି ଜାଣିପାରୁଛ ଚନ୍ଦ୍ରର କିରଣ ଦ୍ୱାରା କାହାରି କିଛି କ୍ଷତି ହେଉନି, ସୁନ୍ଦରତା ବଢ଼ୁଛି, ତେଣୁ ତାକୁ ଆମେ ଫେମିନାଇନ୍ ଜେଣ୍ଡର ହିସାବରେ ଗଣନା କରୁଛେ। ବୁଝି ହେଉଛି, ଏଠି ଆଉ ଗୋଟେ ଅଛି, ଦ ଆର୍ଥ ନ୍ୟୁଟ୍ରଲ ଦ କ୍ରପ୍ସ ପ୍ରୋଭାଇଡିଂ ଦେମ୍ ୱିଥ୍ ଦ ନ୍ୟୁରିସମେଣ୍ଟ ଦେ ନିଡେଡ୍ ଟୁ ଗ୍ରୋ ଆଣ୍ଡ ଥ୍ରିଭ୍। କ'ଣ କହିଲା, ଦେଖ ପୃଥିବୀ ଫସଲକୁ ପୋଷଣ ଦେଉଛି ଏବଂ ଫସଲକୁ ବଢ଼ିବା ପାଇଁ ଆବଶ୍ୟକ ପୋଷଣ ଯୋଗାଇ ଦେଉଛି। କ'ଣ କହିଲା, ଦେଖ ନା ପୃଥିବୀ ଫସଲକୁ ପୋଷଣ ଦେଉଛି, ନ୍ୟୁଟ୍ରଲ ମାନେ କ'ଣ, ପୋଷଣ ମାନେ ପୃଥିବୀରୁ ଫସଲ ଗୁଡ଼ିକ ପୃଥିବୀ ପୃଷ୍ଠରୁ, ଧରା ପୃଷ୍ଠରୁ ତାଙ୍କର ଖଣିଜ ଲବଣ ସଂଗ୍ରହ କରନ୍ତି, ତେଣୁ ତାଙ୍କୁ ଖାଇବା ପାଇଁ ଦେଉଛି ଏବଂ ତାଙ୍କର ଭରଣ ପୋଷଣ କରୁଛି ଫସଲ ମାନଙ୍କର, ତେଣୁ ତାକୁ ଆମେ ଫେମିନାଇନ୍ ହିସାବରେ ଗଣନା କରୁଛେ। ପୃଥିବୀ ଦ୍ୱାରା କିଛି କ୍ଷତି ହେଉଛି ଆମର, ହେଉନାହିଁ, ତେଣୁ ତାକୁ ସୁନ୍ଦରତା ବଢ଼ୁଛି, ଖାଦ୍ୟ ଦେଉଛନ୍ତି ପୃଥିବୀ ଆମକୁ, ଖାଦ୍ୟ ଦେଉଛି ଗଛମାନଙ୍କୁ, ଖାଦ୍ୟ ଦେଉଛି, ତେଣୁ ସେଇଥିରୁ ଆମେ ଜାଣୁଛେ ସେ ତାଦ୍ୱାରା କିଛି କ୍ଷତି ହେଉ ନାହିଁ, ତାଦ୍ୱାରା ଆମର ସୁନ୍ଦରତା, ପ୍ରକୃତି ସୁନ୍ଦର ହେଉଛି, ତେଣୁ ତାକୁ ଆମେ ଫେମିନାଇନ୍ ହିସାବରେ ଗଣନା କରୁଛେ। ବୁଝିହେଇଛି, ତେବେ ପିଲାମାନେ ଆଜି ଆମର ଏଇଠି ଏଇ ସେକ୍ସନ୍ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ନାଉନ୍ର ନମ୍ବର, ମାନେ ସିଙ୍ଗୁଲାର ହେବ ନା ପ୍ଲୁରାଲ ହେବ, ସେଇଟା ବହୁବଚନ ହେବ ନା ଏକବଚନ ହେବ, ଏବଂ ଗୋଟେ ସିଙ୍ଗୁଲାର ନାଉନ୍କୁ କେମିତି ଆମେ ପ୍ଲୁରାଲ ନାଉନ୍ କରିବା। ପିଲାମାନେ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବ ଏବଂ ସାଙ୍ଗସାଥୀମାନଙ୍କ ସହିତ ସେୟାର କରିଦେବ। ଯଦି ଚ୍ୟାନେଲ୍ରେ ନୂଆ ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।